ଆଧୁନିକତାରେ ରହି ମଧ୍ୟ ଆଧୁନିକତାକୁ ଆପଣାଇ ପାରୁନାହାନ୍ତି। ଯେଉଁଠି ଲୋକ ମୋବାଇଲ ବିନା ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି, ସେଇଠି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆଜି ବି ପୁରୁଣା ସମାଜରେ ବଞ୍ଚିବାରେ ବିଶ୍ୱାସ ରଖନ୍ତି। ସହରର ଚାକଚକ୍ୟ ଜୀବନଶୈଳୀର ଲୋଭ ତାଙ୍କୁ କେବେ ବି ଆକର୍ଷିତ କରିପାରି ନାହିଁ, କିମ୍ବା ସେ ଏହାର ଲୋଭରେ ନିଜର ପ୍ରାକୃତିକ ଜୀବନକୁ ପାଦରେ ତଳି ଦେଇନାହାନ୍ତି। 5G ଯୁଗରେ ଏଭଳି ବ୍ୟକ୍ତିତ୍ୱ ହେଉଛନ୍ତି ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବ୍ୟକ୍ତିଗତ ସଚିବ ବିଷ୍ଣୁପଦ ଦାସ। ସୂର୍ଯ୍ୟନଗରରେ ନିଜ ପରିବାର ସହ ରହୁଥିବା ଶ୍ରୀ ଦାସ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ରାଜ୍ୟ ଭିନ୍ନକ୍ଷମ କମିଶନର ବିଭାଗର ବ୍ୟକ୍ତିଗତ ସଚିବ ଭାବରେ 2013ରୁ କାମ କରୁଛନ୍ତି। ପୂର୍ବରୁ ସେ ରାଜ୍ୟ ସରକାରଙ୍କ ଗୃହ ବିଭାଗରେ କାର୍ଯ୍ୟ କରି 2012ରେ ଅତିରିକ୍ତ ସଚିବ ପଦରୁ ଅବସର ନେଇଥିଲେ। ପିଲାଦିନ ଭୁବନେଶ୍ୱରରେ ରହି ମଧ୍ୟ ଆଧୁନିକତା ତାଙ୍କୁ କେବେ ବି ଛୁଇଁପାରି ନାହିଁ। 70 ବର୍ଷରେ ପାଦ ଥାପିଲେଣି, କିନ୍ତୁ କେବେ ବି ଫୋନ୍ କିମ୍ବା ଗାଡ଼ି ବ୍ୟବହାର କରିନାହାନ୍ତି। 40 ବର୍ଷ ସାଇକେଲ ହିଁ ଆଜି ଯାଏ ତାଙ୍କ ସାଥୀ ହୋଇ ରହିଛି। ସାଇକେଲ ଚଲାଇ କ୍ୟାପିଟାଲ ହସ୍ପିଟାଲ ଓ ସଚିବାଳୟକୁ ଯିବା ଆସିବା କରୁଛନ୍ତି। ସେହିପରି ମଡର୍ଣ୍ଣ ଖାଇବା ଯେପରିକି ପିଜ୍ଜା ବର୍ଗର ଏସବୁ ମଧ୍ୟ ତାଙ୍କୁ ଅଜଣା, ଏବଂ ସେ ସମ୍ପୂର୍ଣ୍ଣ ରୂପେ ନିରାମିଷ ମଣିଷ। ଅର୍ଥର ଅଭାବରେ ଏପରି ଜୀବନଶୈଳୀକୁ ଆପଣାଇବାର ପ୍ରଶ୍ନର ଉତ୍ତର ଥିଲା ମୋବାଇଲ କେବଳ ବିଶୃଙ୍ଖଳା ସୃଷ୍ଟି କରିବା ସହ ପରିବାରର ସଦସ୍ୟ ଭିତରେ ଦୂରତାର କାରଣ ମଧ୍ୟ। ସେହିପରି କାର୍ କିମ୍ବା ବାଇକ୍ ଚଲାଇବା କେବଳ ନିଜର ଷ୍ଟାଟସ୍କୁ ଦେଖାଇ ହୁଅନି, ଆଉ ସାଇକେଲ ବ୍ୟବହାର ଦ୍ୱାରା ଦେହ ଫୁର୍ତ୍ତି ରହେ। ଏଭଳି କରିବା ଦ୍ୱାରା ଆମେ ଭଲ ପରିବେଶ ସୃଷ୍ଟି କରିପାରିବା। ଆଜିର ଯୁବପିଢ଼ିଙ୍କ ପାଇଁ ମୋବାଇଲ ଗାଡ଼ି ଏସବୁ ହେଉଛି ନିତ୍ୟାନ୍ତ ଆବଶ୍ୟକ। ମୋବାଇଲ ନହେଲେ ଯୁବପିଢ଼ି ବଞ୍ଚିବା ମୁସ୍କିଲ ହୋଇପଡ଼ୁଛି। ସାଇକେଲ ନହେଲେ କଲେଜ ଯିବା ପାଇଁ ନାରାଜ ଆଜିର ଯୁବପିଢ଼ି। କିନ୍ତୁ ବିଷ୍ଣୁପଦ ଦାସ 70 ବର୍ଷ ବୟସ ହେବ, କିନ୍ତୁ 40 ବର୍ଷ ହେବ ଗୋଟିଏ ସାଇକେଲରେ ସେ ସବୁବେଳେ ଯିବା ଆସିବା କରୁଛନ୍ତି। ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇଛନ୍ତି, କିନ୍ତୁ ସାଇକେଲ ଧରି ଆଜି ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି। ନିରାମିଷ ଖାଉଛନ୍ତି, ଆମିଷ ଠାରୁ ଦୂରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃଷ୍ଣାଙ୍କ ସହ ମନୀଷା ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।